ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new another vlog. ତ ଆଜି ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ତ ଏ ବର୍ଷା ସିଜନକୁ ଆମେ ଏଇ ଦୁଇ ପ୍ରତିମୂର୍ତ୍ତିକୁ ନେଇକି ଯାଉଛୁ ତାଙ୍କ ଘରକୁ ଛାଡ଼ିବାକୁ, କାହିଁକିନା ସେ ସ୍କୁଟି ନେଇକି ଆସିଥିଲେ। ସେ ସ୍କୁଟିରେ ଯାଇ ଗଲେ ଓଦା ହେଇଯିବେ। ତ ତା ମଝିରେ ବି ଆଉ ଗୋଟେ କଥା ଅଛି, ମୁଁ କହିବି ଆପଣମାନଙ୍କୁ। ତ ତାଙ୍କୁ ଫାଇନାଲି ଆମେ ନେଇକି ଯାଉଛୁ ଛାଡ଼ିବାକୁ। ତ ଦେଖନ୍ତୁ, ଆମେ ମଲ୍ରୁ ଆସିଲା ବେଳେ ଏତେ ଜୋରେ ବର୍ଷା ହେଉଛି, ଏପଟେ ଟୋଟାଲି ବର୍ଷା ନାହିଁ। ଦେଖନ୍ତୁ ପୁରା ଇଏ। ଆଉ ଏଇ ଜାଗାଟା ଆପଣ ମାନେ ଦେଖିକି ଜାଣିପାରୁଥିବେ ଏଇଟା କେଉଁଠି। ଏଇଟା ହେଉଛି କୁଆଖାଇ ନଦୀ। ଏଇଟା ବହୁତ ପାଣି ଫୁଲ୍ ହେଇଗଲାଣି। ନେକ୍ସଟ ଟାଇମ୍ ଯେତେବେଳେ ବହୁତ ବର୍ଷା ହେଇଥିଲା, ପୁରା ପାଣି ଇଏ ହେଇକି ମାଛ ଫାଛ ପୁରା ଉପରକୁ ଉଠି ଆସିଥିଲେ। ଏପଟେ ଦେଖନ୍ତୁ କମ୍ ବର୍ଷା। ମୁଁ ଆପଣଙ୍କୁ ଯେତେ ଜୋରେ ବର୍ଷା ଦେଖେଇଥିଲି, ଏଠି ଜମା କମ୍। ଏପଟେ ତାଙ୍କର ଜମା ବି ବର୍ଷା ହେଇନି, କିନ୍ତୁ ଆମ ପଟେ ସେପଟେ ପୁରା ମଞ୍ଚେଶ୍ୱର ପଟେ ପୁରା ବହୁତ ବର୍ଷା। ମାନେ କୁହନ୍ତିନି, ମାନେ ଆମ ଘରେ ପଟେ ମୋ ସହିତ ବି ଏମିତି ଘଟିଛି। ଆମ ଘରେ ପଟେ ବର୍ଷା ହେଉଥିବ, କିନ୍ତୁ ତା ଟିକେ ଆଗକୁ ଯାଇକି ସେପଟେ ଜମା କିଛି ହେଇନଥିବ। ତାପରେ ଏଠି ଦେଖନ୍ତୁ, ଆମେ ମଜାମସ୍ତି କରୁଥିଲୁ। ମୁଁ ତା ମୁହଁ ଦେଖିଲା ବେଳକୁ ସେ ଜମା ଦେଖୁନି। ଆଉ ଇଏ ତ ଇଏ ରେଡ଼ି। ଯେତେବେଳେ ମୁହଁ ଦେଖିଲେ ସେ ରେଡ଼ି। ହାଇ ହାଇ ଶିଖିଛନ୍ତି, ଆଉ କିଛି ଶିଖିନାହାନ୍ତି। ଦେଖନ୍ତୁ, ସେ ଯେମିତି ଦେଖୁଛି, ତାକୁ କେହି ଦେଖି ହିଁ ନାହାନ୍ତି, ସେମିତି ମୁହଁ ଲୁଚେଇ ଦେଉଛି। ମୁଁ ତା ସାଙ୍ଗେ ଲାଗୁଛି, ତାପରେ ବି ସେ ମୁହଁ, ନା ନା, ମୋ ମୁହଁ ଦେଖାଉନି, ମୋ ମୁହଁ ଦେଖାଉନି। ସେ ଫୁଲୁଛି ଟିକେ। ତାପରେ ଏଠି ଆମର ଆସିକି କଥା ହଉ ପହଞ୍ଚିଗଲୁ ଜ୍ୟୋତ୍ସ୍ନାଦୀଙ୍କ ଘରେ। ତ ଏଠି ଜ୍ୟୋତ୍ସ୍ନାଦୀଙ୍କୁ ଓହ୍ଲେଇ ଦେଲୁ। ତାପରେ ଏଠି ବାଏ ବାଏ କରିକି ଆମେ ଚାଲୁ। ତ ଜ୍ୟୋତ୍ସ୍ନାଦୀ ପୁଣି କହୁଛନ୍ତି, ରିଟର୍ନ କଲାବେଳେ ଆମ ଘର ହେଇକି ଯିବ। ମୁଁ କହିଲି, ହଉ, ଦେଖିବା ରିଟର୍ନ କଲାବେଳେ କ'ଣ ହେଉଛି। ତ ତାପରେ ଆମେ ବାହାରି ଯାଇଥିଲୁ ଶ୍ରୁତିଙ୍କ ଘରକୁ ତାକୁ ଛାଡ଼ିବାକୁ, କାହିଁକିନା ଏ ଦୁଇ ଜଣଙ୍କର ଅଲଗା ଅଲଗା ଘର। ଦୁଇ ଭଉଣୀ, ଇଏ ମ୍ୟାରେଜ୍ କରିଦେଇଛନ୍ତି ଆଉ ସେ ମ୍ୟାରେଜ୍ କରିନାହାନ୍ତି। ଆଉ ଇଏ ଯାଉଛି, ଇଏ ରହିଲେ ଶ୍ୱଶୁର ଘରେ, ସେ ଯାଉଛନ୍ତି ବାପ ଘରେ। ତ ଦେଖନ୍ତୁ, ଆଙ୍କ ଘର ରାସ୍ତାରେ ବି ଜମା ବି ବର୍ଷା ହେଇନି, ଟୋଟାଲି ପାଣି ନାହିଁ। ପୁରା ଦେଖନ୍ତୁ ରାସ୍ତା ଶୁଖିଲା। କିନ୍ତୁ ଏପଟେ ଦେଖନ୍ତୁ ଏତେ ବର୍ଷା, ପୁରା ମାନେ ଗଛ ଫଛ ଭାଙ୍ଗି ଯାଇଛି ସେପଟେ। ତ ଏଠି ଆସିକି ଆମେ ପହଞ୍ଚିଗଲୁ ତାଙ୍କ ରାସ୍ତାରେ। ଏଠି ଯେଉଁ ପାଣି ପଡ଼ୁଛି, ଭାବିବେନି ଏଇଟା ତାଙ୍କ ବର୍ଷା ଓଦା ହେଇଛି। ତ ଏଠି ଗାଈ ସବୁ ମୁତି ଦେଇଛନ୍ତି, ସେଥିପାଇଁ ଏଠି ଏତେ ବର୍ଷା ଓଦା। ତାଙ୍କ ଘରକୁ ବି ମୁଁ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଖାଲି ତାଙ୍କ ଘର ଶୁଭିଛି, ତମର ଗୋଟେ ମାଟି ଘର ଅଛି, ଆଗରେ ଅଛି, ପକ୍କା ଘର ପଛରେ। ମୁଁ କହିଲି, ହଉ ଦେଖିବା ତମ ଗାଁରେ, ଏଠି ଭୁବନେଶ୍ୱରରେ ଏତେ ମାଟି ଘର ମୁଁ କେବେ ଦେଖିନି। ତ ଏଠି ଆସି ତାଙ୍କ ଘରେ ଆମେ ପହଞ୍ଚିଗଲୁ। ତ ତାଙ୍କ ମା ନା ପାର ନାନୀ ବୋଲି ମୁଁ ଏଠି ଦେଖନ୍ତୁ ତାଙ୍କୁ କ'ଣ କହୁଛି। ତ ତାଙ୍କ ମା ସହିତ ଟିକେ ମଜାମସ୍ତି ହେଲା। ତାପରେ ଶ୍ରୁତି ଏଠି ଆମ ତାଙ୍କ ଘର ଦେଖାଉଛି, କହୁଛି ଏଇଟା ଆମର ଛୋଟ ଘର ଆଉ ବଡ଼ ଦୁଆର। ଦେଖନ୍ତୁ, ଏଇଠି ତାଙ୍କ ମାଟି ଘର, ତମେ ପାସ୍ କଲା ପରେ ଏପଟେ ତାଙ୍କର ପକ୍କା ଘର। ଏପଟେ ଦେଖନ୍ତୁ, ଆସିକି ସିଏ ଆଗ ଫ୍ୟାନ୍ ଲାଇଟ୍ ଦେଇଦେଲା, କାହିଁକି ନା ସେପଟେ ଥଣ୍ଡା ଥଣ୍ଡାରେ ଆସିଥିଲୁ, ତାପରେ ଦେଖିଲା ବେଳକୁ ଗରମ। ତାପରେ ଆସିକି ପହଞ୍ଚିଗଲୁ। ତାପରେ ଏଇଟା ହେଉଛି ତାଙ୍କ ବାରି। ତାପରେ ଆମ ସାର୍ଙ୍କର ମୋର ଟିକେ ବସି ପଡ଼ିଲୁ ତାଙ୍କ ଘରେ, ଗରମ ବି ଜୋର ଲାଗୁଥିଲା। ତାପରେ ଏଇଠି ତାଙ୍କ ମାଆଙ୍କୁ ଆମେ ମୁଁ ମାନେ ଫୋନ୍ରେ ମଜାରେ କହିଦେଇଥିଲୁ, ଗଲେ ପକୁଡ଼ି କରିଦେବେ, ଇଏ କରିଦେବେ। ତା ମାଆ ଆସି ପିଆଜ ଫିଆଜ କାଟିକି, ସାଙ୍ଗେ ସାଙ୍ଗେ ପିଆଜ ଆଳୁ କାଟିକି ପକୁଡ଼ି ଆରମ୍ଭ କରିଦେଲେଣି। ତ ଏଠି ଛଣା ହେଉଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ଶ୍ରୁତି ମୋ ପାଇଁ ଗୋଟେ ଭଲ ଆମ୍ବଟା ଆଣିଲା। ମୁଁ କହିଲି, କ'ଣ ବେ, ଏଇ ଟାଇମ୍ରେ ତୁମର ଆମ୍ବ? ସେ କହିଲା, ଆମର ଗୋଟେ ବାରମାସୀ ଗଛ ଅଛି, ସେଠି ବଢ଼ିଆ ବଢ଼ିଆ ଆମ୍ବ। ତାପରେ ସେଠି ସାରଙ୍କ ପାଇଁ ବି ସେ ଆମ୍ବ ନେଇ ଆସିଥିଲା କାଟିକି। ତ ନା, ମୁଁ ଆମ୍ବ ଖାଇକି ଏତେ ଇଏ ହେଲା, ମୁଁ କହିଲି, ଚାଲୁ, କେଉଁଠି ଆମ୍ବ ରଖିଛୁ ମୁଁ ଦେଖିବି। ତ ସିଏ ଆସି ଦେଖାଉଥିଲା, ତାଙ୍କ ଠାକୁର ଗୋଟେ ପୂଜା କରୁଥିଲା। ମୁଁ କହିଲି, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ସେ ପୂଜା କରୁଛି। ତ ଦେଖୁ ଦେଖୁ ସାର୍ ଆସି କହିଲେ, ଖାଇ ଦେଖିବା କେଉଁଠି ବାରମାସୀ ଆମ୍ବ। ସିଏ ବି ଆସିକି ଦେଖୁଥିଲେ, କାହିଁକିନା ଆମ୍ବ ସିଜିନ୍ ଗଲାଣି। ତ ତାପରେ ଆମେ ଏଠି ଆସି ପୁଣି ପହଞ୍ଚିଲୁ, ଦେଖିବା ସେ କ'ଣ କରୁଛନ୍ତି। ତାପରେ ଦେଖିଲା ବେଳକୁ ସିଏ ସେଠି ତାଙ୍କ ବାପାଙ୍କ ବିଷୟରେ କହୁଥିଲେ। ତାପରେ ସାର୍ ବି ଦେଖିକି ମାଟି ଘର ତାଙ୍କର ବହୁତ ଖୁସି ହେଲେ। ଏଠି ମଉସା ବି ଆସିକି ପହଞ୍ଚିଗଲେ। ସିଏ ବି ତାଙ୍କର କେମିତି କ'ଣ କେତେ କଷ୍ଟରୁ କ'ଣ ଇଏ କରିଛନ୍ତି, ସବୁ କଥା କହୁଥିଲେ। କଥାବାର୍ତ୍ତା ସାଙ୍ଗରେ ସାର୍ଙ୍କୁ ପଚାରିଲି, ସାର୍ କହିଲେ ବହୁତ ବଢ଼ିଆ ହେଇଛି। ଚାହା ପକୁଡ଼ି ଜାଣିଛନ୍ତି, ବର୍ଷା ସିଜନକୁ ତାର ତ ଗୋଟେ ଅଲଗା ମଜା। ଆଉ ତ ତାପରେ ଆମେ ଆସିକି ଦେଖନ୍ତୁ, ଏଇଠି ଗୋଟେ ଗଛ ଦେଖୁଥିଲୁ। ଏଇଟା କି ଗଛ ଆମେ ଜାଣିନୁ, ଆପଣମାନେ କମେଣ୍ଟରେ କହିବେ ଏଇଟା କେଉଁ ଗଛ। କିନ୍ତୁ ସେଠି ଜଣେ ମାଉସୀ ଠିଆ ହେଇଥିଲେ, ସିଏ କହିଲେ ଏଇଟା କ'ଣ ଜନ୍ଦା କାଇ। ଜଗନ୍ନାଥଙ୍କୁ ଡାକୁଛି, ମାନୁଜୀଙ୍କର 100K subscriber ହେଇଯାଉ, ଲାଇକ୍, କମେଣ୍ଟ, ସେୟାର, ତାଙ୍କୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। କୁଆଡ଼ୁ କିଛି ନଥିଲା, ହଠାତ୍ ଆଇଲା, ବକି ଦେଇଗଲା। ଆଉ ତାପରେ ଆମେ ଯେହେତୁ ଖାଇସାରିଥିଲୁ, ତ ଆମର ମଲ୍ରେ ବି ଆଉ ଦୁଇ ପ୍ରତିମୂର୍ତ୍ତି ଅଛନ୍ତି, ତ ତାଙ୍କ ପାଇଁ ବି ସେ ପାର୍ସଲ୍ କରିଦେଇଥିଲେ। ନେଇକି ତାଙ୍କୁ ଟାଟା ବାଇ ବାଇ କରିକି ଆମେ ସେଠୁ ବିଦାୟ ରଜରେ ନେଇଯାଇଥିଲୁ। ଦେଖନ୍ତୁ ପଛ ସେ କେମିତି ହେଉଛନ୍ତି। ତାପରେ ଆମେ ଚାଲିଥିଲୁ, ପୁଣି ଆମ ମଲ୍କୁ ଫେରୁଥିଲୁ। ତ ରାସ୍ତାରେ ହଠାତ୍ କଲ୍ ଆସିଲା ପୁଣି। ଜ୍ୟୋତ୍ସ୍ନା କହିଲେ, ତୁମମାନେ କ'ଣ ପଳେଇଲଣି? ଆମେ କହିଲୁ, ନା, ଆମେ ଯାଇନୁ। ନା, ତମେ ଆସ ଆମ ରୁମ୍କୁ। ତାପରେ ଆମେ ସେଠୁ ଗଲାବେଳକୁ ତାଙ୍କ ଘରୁ ପହଞ୍ଚିଗଲୁ, ଆଉ ଗୁଗୁଲି ସହିତ ବି ଦେଖା ହେଲା। ତାପରେ ଗୁଗୁଲି, ତା ଭାଇ ବାପୁ, ତାଙ୍କ ପାଇଁ ଆମେ ଚକୋଲେଟ୍ ନେଇଥିଲୁ। ତ ସିଏ ଦୁଇ ଜଣ ଚକୋଲେଟ୍ ଖାଇକି ପୁରା ଖୁସି। ଏପଟେ ଆସିକି ଜ୍ୟୋତ୍ସ୍ନା ଦେଇ ମାଛ ଭଜା, ପିଆଜ, କଞ୍ଚା ଲଙ୍କା ସାର୍ଙ୍କୁ ଦେଇଛନ୍ତି, ସେ ପୁରା ନାଦୁଛନ୍ତି। ଆଉ ମୁଁ ମୋର ଏଠି ବସିଛି। ଆଉ ମୁଁ ମୋର ଏଇଠି ବସି ତାଙ୍କ ସହିତ ମଜାମସ୍ତି ଟିକେ କରୁଥିଲି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କଲି। ରହିଲି, ଜୟ ଜଗନ୍ନାଥ।